ନୂଆଖାଇ କଳାହାଣ୍ଡି ଜିଲ୍ଲାର ଭିନ୍ନ ଏକ ପରମ୍ପରା। କଳାହାଣ୍ଡି ଜିଲ୍ଲାରେ ନୂଆଖାଇ ପର୍ବର ଏକ ଭିନ୍ନ ସ୍ୱତନ୍ତ୍ରତା ରହିଛି। ପଶ୍ଚିମ ଓଡ଼ିଶାରେ ଅନେକ ଅଞ୍ଚଳରେ ଗୋଟିଏ ଦିନରେ ନୂଆଖାଇ ପର୍ବ ପାଳନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଥାଏ ପର୍ଯ୍ୟାୟକ୍ରମରେ ଏହି ପର୍ବର ପାଳନ। ପର୍ବ ପାଳନରେ ବିଭିନ୍ନତା ଥିଲେ ମଧ୍ୟ ଏହି ପର୍ବ ସମସ୍ତଙ୍କୁ ଏକାଠି ବାନ୍ଧି ରଖେ। ଦେଖନ୍ତୁ, କଳାହାଣ୍ଡିରେ ନୂଆଖାଇର ଏକ ସ୍ୱତନ୍ତ୍ର ଭିନ୍ନ ପରମ୍ପରା ରହିଛି। କଳାହାଣ୍ଡିରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ସମଗ୍ର ଜିଲ୍ଲାବାସୀ ନୂଆ ନ ଖାଇ ପରମ୍ପରା ଅନୁଯାୟୀ ଏଠାରେ ପର୍ଯ୍ୟାୟକ୍ରମେ 5 ଗୋଟି ପର୍ଯ୍ୟାୟରେ ନୂଆଖାଇ ପାଳିତ ହୋଇଥାଏ ଏବଂ ପ୍ରଥମ ଆରମ୍ଭ ହୋଇଥାଏ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ କେସିଙ୍ଗା ବ୍ଲକର ବାହାଦୁରପଦର ଏବଂ ପଥରଲା ଗାଁରେ। ସେଇଠୁ ଆରମ୍ଭ ହୋଇଥାଏ ନୂଆଖାଇର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ଯେମିତି ପଞ୍ଚମୀ ତିଥିରେ ପଶ୍ଚିମ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ନୂଆଖାଇ ପାଳନ ହେଉଛି, ସେଭଳିଆ କଳାହାଣ୍ଡି ଜିଲ୍ଲାର ଗ୍ରାମାଞ୍ଚଳ ଗୁଡ଼ିକରେ ନୂଆଖାଇ ପାଳିତ ହେଇଛି। ଏବଂ ଆସନ୍ତାକାଲି ପରମ୍ପରା ଅନୁଯାୟୀ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଆଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ ଏବଂ ମାଆଙ୍କର ନବାନ୍ନ ଲାଗି ସହିତ ଭବାନୀପାଟଣା ସହର ସମେତ ପୁରାତନ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳ ଲାଞ୍ଜିଗଡ଼, ଥୁଆମୂଳ ରାମପୁର, ମହୁଲପାଟଣା, କର୍ଲାପାଟ, ମଦନପୁର ରାମପୁର ଏବଂ ଆଉ ଯେଉଁ ଅଞ୍ଚଳ ଅଛି, ଯେଉଁ ଗଡ଼ଜାତ ଅଞ୍ଚଳ ଅଛି, ସେଇ ଅଞ୍ଚଳର ସମସ୍ତେ ମା ମାଣିକେଶ୍ୱରୀଙ୍କ ସହିତ ନବାନ୍ନ ଭକ୍ଷଣ କରିଥାନ୍ତି। ଏବଂ ଏଇ ଯେଉଁ ପରମ୍ପରା ରହିଛି, ମା ମାଣିକେଶ୍ୱରୀଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଆଙ୍କର ନବାନ୍ନ ଲାଗି ହେଇଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ମାଆଙ୍କର ପ୍ରତିଦିନ ବ୍ରାହ୍ମଣ ସେବାୟତମାନେ ପୂଜା କରୁଥିବା ବେଳେ ସ୍ୱତନ୍ତ୍ର ଭାବରେ ମା ମାଣିକେଶ୍ୱରୀଙ୍କ ନିକଟରେ ନବାନ୍ନ ବା ନୂଆଖାଇ ଭୋଗଟି ଏକ ଆଦିବାସୀ ଗଣ୍ଡ ସମ୍ପ୍ରଦାୟର ସେବାୟତଙ୍କ ଦ୍ୱାରା ସମ୍ପାଦିତ ହେଇଥାଏ। ତେଣୁ ଇଏ ହେଉଛି କଳାହାଣ୍ଡିର ନୂଆଖାଇର ଏକ ବିଶେଷତ୍ୱ। ତାପରେ କଳାହାଣ୍ଡିର ମହାରାଜା ଚତୁର୍ଥ ପର୍ଯ୍ୟାୟରେ ସେମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ, ଯେଉଁଦିନ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଇଥାଏ, ମାଆଙ୍କର ଛତର ମନ୍ଦିର ବିଜେ କରିସାରିବା ପରେ ମାଣିକେଶ୍ୱରୀ ମନ୍ଦିରକୁ ଲାଗି ରହିଥିବା ବୁଢ଼ାରଜା ମନ୍ଦିର, ଯିଏ ହେଉଛନ୍ତି ମହାକାଳ ଭୈରବ, ସେଇ ବୁଢ଼ାରଜାଙ୍କ ନିକଟରେ ନବାନ୍ନ ଭୋଗ ଲାଗି କରିସାରିବା ପରେ ନବମୀ ତିଥିରେ, ଆଶ୍ୱିନ ମାସର ନବମୀ ତିଥିରେ କଳାହାଣ୍ଡିର ରାଜ ପରିବାର ନବାନ୍ନ ଭକ୍ଷଣ କରିଥାନ୍ତି ବା ନୂଆ ଖାଇଥାନ୍ତି। ଏବଂ ଯେଉଁମାନେ ଏଇ ଚାରିଗୋଟି ପର୍ଯ୍ୟାୟରେ କୌଣସି କାରଣବଶତଃ ନୂଆ ଖାଇପାରିନଥାନ୍ତି, ନିଜ ଘରେ କିଏ ଜନ୍ମ ହେବା ବା କୌଣସି ପ୍ରକାର ଅସୁବିଧା ହେବା ଯେଉଁ ଖାଇ ନ ପାରିନଥାନ୍ତି, ସେଇ ସମସ୍ତଙ୍କ ପାଇଁ ଶେଷ ତିଥି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ଯାହାକୁ ବିଜୟା ଦଶମୀ ଦିନ କୁହାଯାଏ। ଜିଲ୍ଲାରେ ମହାନ ଗଣପର୍ବ ନୂଆଖାଇ ସପ୍ତପୁରୀ ଅମାବାସ୍ୟା ଠାରୁ ଆରମ୍ଭ ହୋଇ ଦଶହରାର ଦଶମୀରେ ଶେଷ ହୋଇଥାଏ। ଘର ଲିପାପୋଛା, ବାସନକୁସନ ସଫା, ନୂଆ ବସ୍ତ୍ର ସବୁ 7 ଦିନ ପୂର୍ବରୁ ପ୍ରସ୍ତୁତ କରି ରଖିଥାନ୍ତି। ଏହା ସହ ନୂଆ ଚୂଡ଼ା, ଗୁଡ଼, ଧାନ ସଂଗ୍ରହ କରି ସପ୍ତପୁରୀ ଅମାବାସ୍ୟା ପରଦିନ ନିଜ ଗାଁର ଇଷ୍ଟଦେବୀଙ୍କ ନିକଟରେ ପୂଜାପାଠ ପରେ ଭୋଗ ଲାଗିଲା ପରେ ପାଳିତ ହୁଏ ନୂଆଖାଇ। ତାପରେ ଆରମ୍ଭ ହୁଏ ଜୁହାର ଭେଟର ପର୍ବ। ସମସ୍ତ ଛୋଟମାନେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତାପରେ ଆରମ୍ଭ ହୁଏ ଖେଳକୁଦ, ନାଚ ଗୀତର ଆସର ଏବଂ ଏସବୁ ଭିତରେ ଗର୍ଜି ଉଠିଥିଲା ଢୋଲ, ନିଶାନ, ତାସା ସହିତ କଳାହାଣ୍ଡିର ବୀରବାଦ୍ୟ ଘୁମୁରାର ଘୁମ୍ ଘୁମ୍ ଶବ୍ଦ। ଦୁଲୁକି ଉଠେ ଗାଁ ମାଟି ଆଉ ସମସ୍ତେ ହୋଇପଡ଼ନ୍ତି ଉତ୍ସବ ମୁଖର। ନୂଆଖାଇ।